ନମସ୍କାର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅନତି ଦୂରରେ ଏକ ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ କପିଳେଶ୍ୱର ଦେବଙ୍କର ପୀଠ ରହିଛି। ଏହି କ୍ଷେତ୍ର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ଦକ୍ଷିଣ ଦିଗକୁ 1 ମାଇଲ ଦୂରରେ ଅନ୍ୟତମ ପ୍ରସିଦ୍ଧ ସ୍ୱୟମ୍ଭୂ ଲିଙ୍ଗ ଶ୍ରୀ କପିଳେଶ୍ୱର ମହାଦେବଙ୍କର ମନ୍ଦିର। ଶ୍ରୀ ମହାବିଷ୍ଣୁଙ୍କ ପଞ୍ଚମ ଅବତାର ଭାବେ କପିଳ ମୁନି ଏହିଠାରେ ତପ ଆଚରଣ କରି ସଦାଶିବ ମହାଦେବଙ୍କ ଦର୍ଶନ ପ୍ରାପ୍ତ କରିଥିଲେ ଓ ତାଙ୍କର ନାମ ଅନୁସାରେ ସେହି କାଳରୁ ଏହା କପିଳେଶ୍ୱର ବା କପିଳନାଥ ଭାବେ ପ୍ରସିଦ୍ଧ ହୋଇଆସିଛି, ଯାହାକି ଏକାମ୍ର ପୁରାଣରେ ମଧ୍ୟ ଏହାର ପ୍ରମାଣ ରହିଛି। ଏହି ମନ୍ଦିରକୁ ଲାଗି ଦକ୍ଷିଣ ଦିଗରେ ପ୍ରସ୍ତର ନିର୍ମିତ ଏକ ବିରାଟ ଜଳାଶୟ ରହିଛି, ଯାହାକୁ କପିଳ କୁଣ୍ଡ, କପିଳ ତୀର୍ଥ ବା ମଣିକର୍ଣ୍ଣିକା ବୋଲି କୁହାଯାଇଥାଏ। ଏହାର ନାମକରଣ ବିଷୟରେ ମଧ୍ୟ ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ କପିଳ ସଂହିତାରେ ବର୍ଣ୍ଣନା ରହିଛି। ଅନ୍ୟାନ୍ୟ ମନ୍ଦିରମାନଙ୍କ ଭଳି ଏହି ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରକାରର ଧୂପର ବ୍ୟବସ୍ଥା ରହିଛି। ଏଇ ଯେମିତି ପାଳ ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଧୂପ। ଦୈନନ୍ଦିନ ସକାଳ ଧୂପରେ କପିଳନାଥଙ୍କ ନିକଟରେ ଖେଚେଡ଼ି, ଡାଲମା ଏବଂ ଏଣ୍ଡୁରି ପିଠା ଭୋଗ ଲାଗି କରାଯାଇଥାଏ। ଏଇ ହେଉଛି ଦିଅଙ୍କ ପାଖରେ ଲାଗି ହୋଇଥିବା ଖେଚୁଡ଼ି, ଡାଲମା ଏବଂ ଏଣ୍ଡୁରି ପିଠା। ଯଦିଓ ଏହି ଭୋଗ ସର୍ବସାଧାରଣମାନଙ୍କ ପାଇଁ ନଥାଏ, କିନ୍ତୁ ଯେଉଁ ସେବାୟତମାନଙ୍କର ପାଳି ଥାଏ ସେଇମାନେ ୟାକୁ ଖେଇ ଆକାରରେ ପାଇଥାନ୍ତି। ଏବଂ ସୌଭାଗ୍ୟବଶତଃ ମୋତେ ସକାଳ ଧୂପର ଏହି ଖେଚୁଡ଼ି, ଡାଲମା ଏବଂ ଏଣ୍ଡୁରି ପିଠା ମିଳିଥିଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦିଅଙ୍କ ପାଖରେ ଲାଗି ହେଉଥିବା ଏହି ଏଣ୍ଡୁରି ପିଠାକୁ କରିକି ଦେଖେଇବି। ଏହି ଏଣ୍ଡୁରି ପିଠା କରିବା ପାଇଁ ପ୍ରଥମେ ମୁଁ ପୁରକୁ କରିନେଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 1 କପ୍ ନଡ଼ିଆ କୋରା, ଅଧା କପ୍ ଗୁଡ଼, କିଛି ଗୋଲମରିଚ ଏବଂ ଅଳେଇଚକୁ ଏକା ସହିତ ମିଶାଇକି ସାଧାରଣ ଭାବରେ ଆମେ ଯେମିତି ଗୁଡ଼ ନଡ଼ିଆ ପାଗ କରିଥାଉ, ଠିକ୍ ସେଇଭଳିଆ ପୁର କରିନେବା। ତାପରେ ପିଠଉ ବା ସୋଧୁଅ କରିବା ପାଇଁ ଏଠି 1 ଭାଗ ବିରିରେ 2 ଭାଗ ଚାଉଳକୁ ବତୁରେଇ ଦେବା। ତାପରେ ଆମେ ଯେମିତି ବାଟିଥାଉ, ବତୁରି ଗଲା ପରେ ତାକୁ ଅଳ୍ପ ପାଣି ଦେଇକି ପୁରା ବହଳିଆ କରିକି ବାଟି ନେବା। କିଛି ସମୟ ପାଇଁ ୟାକୁ ରଖିଦେବା। ପିଠା କରିବା ପାଇଁ ପୁର ଏବଂ ପିଠଉ ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଏଠି ଦେଖେଇନି। ପୁର ଏବଂ ସୋଦୁଅ ବା ପିଠଉକୁ କରିସାରିଲା ପରେ ଗୋଟେ କଡ଼େଇରେ କିଛି ପାଣିକୁ ଗରମ କରିବା ପାଇଁ ବସେଇ ଦିଆଯାଏ। ପାଣି ପୁରା ଭଲ ଭାବରେ ଗରମ ହେଇଗଲା ପରେ ୟା ଉପରେ ଗୋଟେ ଛାଞ୍ଚଟି ରଖିଦିଆଯାଏ। ମୋ ପାଖରେ ଏଇ ଜାଲି ଭଳିଆ ଥିଲା, ତେଣୁ ମୁଁ ୟାକୁ ରଖିଦେଇଛି। ଆପଣମାନେ ଯେକୌଣସି ଛାଞ୍ଚର ବ୍ୟବହାର କରିପାରିବେ। ତାପରେ ଛାଞ୍ଚ ଉପରେ 2ଟା କଦଳୀପତ୍ରକୁ ମୁଁ ଭଲ ଭାବରେ ଧୋଇକି ଏଇଭଳି ଭାବରେ ରଖିଦେଇଛି। ବର୍ତ୍ତମାନ ଆମେ ଏଇ କଦଳୀପତ୍ର ଉପରେ କିଛି ସୋଦୁଅକୁ ଦେଇଦେବା। ଏଥିରେ ଲୁଣ ମିଶାଇବା ସମୟରେ ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ତେଣୁ ଆପଣମାନେ ସୋଦୁଅରେ ବା ପିଠଉରେ ଲୁଣକୁ ମିଶାଇ ଦେବେ। ତାପରେ ଆମେ ଯେଉଁ ପୁରକୁ କରିକି ରଖିଥିଲୁ, ପିଠାର ଠିକ୍ ମଝି ଭାଗରେ ଏଇଭଳି ଭାବରେ ଅଳ୍ପ ପୁରକୁ ଦେଇଦେବା। ଚାରିଆଡ଼େ ଏଇ ପୁରକୁ ଦିଆଯାଏନି, କେବଳ ମଝି ଭାଗରେ ପୁର ଦେଲା ପରେ ତା ଉପରେ ପୁଣି ଆଉ ଥରେ କିଛି ସୋଦୁଅକୁ ଦେଇକି ପୁରକୁ ପୁରା ଘୋଡ଼େଇ ଦିଆଯାଏ। ଶେଷରେ ଗୋଟେ ପିତ୍ତଳ ଘୋଡ଼ଣୀକୁ ଘୋଡ଼େଇ ପିଠାକୁ ପୁରା ଭଲ ଭାବରେ ସିଝିବା ପାଇଁ ରଖିଦିଆଯାଏ। ଏହି ପିଠା ସିଝିବାକୁ ପ୍ରାୟତଃ 30ରୁ 45 ମିନିଟ୍ ସମୟ ଲାଗିଲା। ଆପଣ କେତେ ବଡ଼ ଆକାରର ପିଠା କରୁଛନ୍ତି ସେଇ ହିସାବରେ ଆପଣଙ୍କୁ ସମୟ ଲାଗିବ। ପାଖାପାଖି 40ରୁ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ କାଢ଼ିକି ଦେଖାଉଛି, ପିଠା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଚୁଲିକୁ ବନ୍ଦ କରିକି ଆମେ ପିଠାକୁ ଗୋଟେ ଥାଳିକୁ କାଢ଼ି ନେବା। ଏଠି ଦେଖିପାରୁଥିବେ, ମୁଁ ପିଠାକୁ ଥାଳିକୁ କାଢ଼ି ଦେଇଛି। ତିଆରି ହୋଇସାରିବା ପରେ ଏହାକୁ ତିନିକୋଣିଆ ଭାବରେ ଏକ ପାତ ବା ଛୁରୀ ଦ୍ୱାରା କଟାଯାଇ ତାହାକୁ 11 ଖଣ୍ଡ କରାଯାଇଥାଏ। ମାନଙ୍କରେ ବିରି ଆମିଷ ଭାବେ ବିବେଚନା ହେଉଥିବାରୁ ଭୋଗ ପୂର୍ବରୁ ଏହାକୁ ଥାଳିରେ ରଖି ବଳି ଦିଆଯାଏ, ଅର୍ଥାତ୍ 11 ଖଣ୍ଡ ଭାବରେ କାଟି ଦିଆଯାଏ, ଯାହାଦ୍ୱାରା ଏହାର ଆମିଷପଣକୁ ନିଷେଧ କରିଦିଆଯାଏ। ଭୋଗ ସମର୍ପଣ ବେଳେ ଗୋଟିଏ ଥାଳିରେ ସବୁ ଭୋଗକୁ ଏକା ସହିତ ଠାକୁରଙ୍କ ପାଖରେ ସମର୍ପଣ କରାଯାଇଥାଏ। ଏଇ ଯେମିତି ଖେଚୁଡ଼ି, ଡାଲମା, ତା ଉପରେ ଏଇ ଖଣ୍ଡ ଖଣ୍ଡ କଟାଯାଇଥିବା ଏଣ୍ଡୁରି ପିଠାକୁ ଦିଆଯାଇଥାଏ ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏଇଠି ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଗୋଟେ ଥାଳିରେ ଖେଚୁଡ଼ି, ଡାଲମା ଏବଂ କଟାଯାଇଥିବା ଏଣ୍ଡୁରି ପିଠାକୁ ଏକାଠି ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। ଏହିଭଳି ଭାବରେ ଶ୍ରୀ କପିଳନାଥଙ୍କ ପାଖରେ ଭୋଗ ଲାଗି ହେବା ପରେ ଏହି ଭୋଗ ମା କାଳୀଙ୍କ ନିକଟକୁ ସମର୍ପଣ ହେବାକୁ ଯାଇଥାଏ। ବହୁ ପ୍ରାଚୀନ ଶ୍ରୀ କପିଳେଶ୍ୱରଙ୍କର ଏହି ପୀଠରେ ମଲିଆ ସେବକଙ୍କ ଭିତରେ ଯାହାର ସେହିଦିନ ପାଳିଥାଏ ସୁଆର ପଣ୍ଡା ବା ମହାସୁଆର ସେବା ଥାଏ, ସେଇମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ଦିଅଁଙ୍କ ପାଖରେ ତାପରେ ଲାଗି କରାଯାଇଥାଏ।